তুমি সিনা তোমার জীবন সাথী কো বলি আনন্দরে জীবন কাটুছ হেলে থরে দেখিব আসো তোম জীবন সাথী তোম বিরহর বিচ্ছেদ নিয়ারে কেমিতি কোহলি কোহলি মরুছি কেবল তোমাকে খোঁজুছি আভা তুম বিনা তুম বিনা জীবন সোনা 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 তুম বিনা কাহিকি আসিছ ঠিকি কোন পে আসিছ মু মরিছি কি বঞ্চিছি এয়া দেখিবাকু না নাই আভা নাই তবে একা একা মরিଯିବ কেমিতি আবে পরা পরস্পরକୁ কথা ଦେଇଛେ মরিবা বঞ্চিবা একাটি হই কেমিতি বিশ্বাস করিবি মু বঞ্চিবা মরিবা রাস্তাটা পুরা তুমি অলগা করে দেইছ তুমি পুরা মতে অসত্যি সজাই দেইছ আভা সেদিন রামচন্দ্র কোন জানি নথিলে সীতাଙ୍କ চরিত্র কোন তথাপি সে তাଙ୍କୁ অসতী সজাই বাল্মীকি আশ্রমରେ ନିର୍ବାସନ ଦଣ୍ଡ ଦେଲେ କାହିଁକି କ'ଣ ପାଇଁ ଜାଣ କାରଣ ତାକୁ ବାଧ୍ୟ କରିଥିଲା ପ୍ରଜାମାନଙ୍କର ଖୁସି এই তোমার কোন মো কথা মনে পড়েনি মনে পড়ে আভা ପ୍ରତିଟି କ୍ଷଣ ମନେ ପଡ଼େ ତମ ଛବି ମୋ ହୃଦୟର କାନଭାସ ଉପରେ ଉଙ୍କି ମାରେ ହେଲେ ମନର ଯନ୍ତ୍ରଣା କହିବି କାହାକୁ ଶୁଣିବ କିଏ হ্যালো ସତ କହିଲ ଆଭା ସେ ଉଲ୍କା ଜଣକ କିଏ ସେ କ'ଣ ତମ ପ୍ରେମିକ ତାକୁ କ'ଣ ତମେ ଦ୍ୱିତୀୟ ବିବାହ କରିଛ তুমি ବି ତମ ଘର ଲୋକଙ୍କ ପରି ମତେ ଅବିଶ୍ୱାସ କରୁଛ ତମେ ବି ମୁଁ ଅବିଶ୍ୱାସ କରୁନି ଆଭା ଖାଲି ଜାଣିବାକୁ ଚାହୁଁଛି ସତଟା କ'ଣ এই ଜାଣିଛ ସେଦିନ ତମ ପାଖରୁ ଆସିବା ପରେ ମୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲି ଆଉ ଗଲାବେଳେ ବାଟରେ ଉଲ୍କା ସହିତ ମୋର ଦେଖା ହେଲା ସିଏ ମତେ ବଞ୍ଚିବାର ନୂଆ ରାହା ଦେଖେଇଲା ଆଉ ତମ ପାଖକୁ ଫେରି ଆସିବା ପାଇଁ ସେ ମତେ କେତେ ବୁଝେଇଲା ଆଉ ତମ କଥା ମାନେ ମୁଁ ଫେରି ଆସିଥିଲି କିନ୍ତୁ ଆଖିରେ କଳାପଟି ବନ୍ଧା ଯାଇଥିବା ସେ ନିନ୍ଦୁକ ମଣିଷ ଗୁଡ଼ାକ ତମକୁ ନିନ୍ଦା ଅପବାଦ ଦେଇ ଏ ଘରୁ ବିଦାୟ କରିଦେଲେ ମୁଁ ଏଇଆ ହିଁ ଠଉରଉଥିଲି କିନ୍ତୁ ନିରିବାକ ନିରୁପାୟ ମଣିଷଟେ ପରି ଚୁପ୍ ରହୁଥିଲି ନା ସେମାନଙ୍କୁ ପ୍ରତିବାଦ କରିପାରୁଥିଲି ନା ତୁମକୁ ଆପଣେଇ ପାରୁଥିଲି এই জানিছ তুমি ମୁଁ ଆଇପିଏସ୍ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଛି ସେ ଉଲ୍କାର ଏକା ଜିଦ୍ ମୋ ଦ୍ୱାରା ନାଗରାଜର ପ୍ରତିଶୋଧ ନେବ ପାରିବ କାହିଁକି ପାରିବିନି ଆଜିକାଲି ସମାଜରେ ଝିଅମାନେ ପୁଅମାନଙ୍କ ଠାରୁ ଗୋଟାଏ ପାଦ ଆଗରେ ଝିଅମାନଙ୍କ ଦ୍ୱାରା କିଛି ବି ଅସମ୍ଭବ ନୁହେଁ କିନ୍ତୁ ସେ ନାଗରାଜଠୁ ପ୍ରତିଶୋଧ ନାରୀ ଆଜି ଦୁର୍ବଳ ନୁହେଁ ଲୋ ଏବେ କାମନ୍ଦ ବିବଚାରୀ ପୁରୁଷମାନଙ୍କ ପାଇଁ ସେ ସାଜି ପାରେ ମହିଷ ମର୍ଦ୍ଦନୀ ଦୁର୍ଗା ଏ ଅଧର୍ମର ସହରରେ ଧର୍ମର ସ୍ଥାପନ ପାଇଁ ସେ କରିପାରେ ପାପୀ ସଂହାର ମୁଁ ବି ତମକୁ ଆହ୍ୱାନ ଦଉଛି ଆଭା ତମେ ପାପୀ ସଂହାର କର ଆଉ ଦରକାର ପଡ଼ିଲେ ଏ ଆଲୋକ ଦାସଟାକୁ ତୁମର ଅସ୍ତ୍ର ସଜାଇ ଦିଅ ତମେ କେବଳ ଏତିକି ମତେ ଆଶୀର୍ବାଦ ଦିଅ ମୁଁ ଯେମିତି ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଏ ମୁଁ ତମକୁ ଆଶୀର୍ବାଦ କରୁଛି ଆଭା ତମେ ତୁମ ଲକ୍ଷ୍ୟ ସ୍ଥଳରେ ପହଞ୍ଚ ଆଉ ଏ ପାପୀ ସଂହାର କର ମୁଁ ଆସୁଛି ଆଭା ମୁଁ ଚାହିଁଥିଲେ ବର୍ତ୍ତମାନ ତୁମକୁ ମୋ ସାଥିରେ ନେଇ ଯାଇପାରିଥାନ୍ତି କିନ୍ତୁ ନାଇଁ ମୁଁ ସେଇଦିନ ଆସିବି ଯେଉଁଦିନ ତମେ ନାଗରାଜର ପ୍ରତିଶୋଧ ନେବ ମୁଁ ଆସୁଛି
ମୁଁ ନିଶ୍ଚୟ କରିବି। ମୁଁ ସେ ନାଗରାଜ ଠାରୁ ନିଶ୍ଚୟ ପ୍ରତିଶୋଧ ନେବି। କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଟିକେ ହନିମୁନ୍ କରିବି। ରାହୁଲ ମାନ୍ସି କହିବାକୁ ଗଲେ ଗୋଟେ ରାହୁଲ। ଏଠିକି କାହିଁକି ଆସିଛ? ପାଣି ପାଖକୁ ଶୋଷ କାହିଁକି ଆସେ ଜାଣିପାରୁନୁ? ସେ କଥା କ'ଣ ତତେ ବୁଝେଇବାକୁ ପଡ଼ିବ? তোর ভালো তো সাচি তো ঢুচারি যা নচে তুলকা জানিলে তো ছাত্রীর কলেজটা টানি আনিব। ମୁଁ ତ ଡରିଗଲି। ଇଲୋ ହେଇଲୋ ନାନା ବାୟା ଗପ କହି ମତେ ତୁ ଡରେଇ ଦେବାକୁ ବସିଛୁ। ମୁଁ କ'ଣ ଛୋଟ ପିଲା କ୍ଷୀର ପିଉଛି? ଆଉ ତୁ କହିଦେଲେ ମୁଁ ଡରିଯିବି। ମହୁ ପିଇବାକୁ ଆସିଛି ମାନେ ଫୁଲରୁ ମହୁ ଶୋଷିବି ନା। রাহুল মানসে মু দেখা দেখুছি তু টাকটা সুপার মাড়ুয়া মাড় ন খাইডু ভলরে জীবন। ରାହୁଲ ମାନସିଂ ମାଡ଼ ଖାଇନି ଲୋ, ମାଡ଼ ଦବାକୁ ଭଲ ଖାଏ। ଆଜି ଏଇଠି ମୁଁ ତୋର ବଳାତ୍କାର କରିବି ଆଉ ଦେଖିବି ମତେ କିଏ ବାଧା ଦେବ। ଆଲୋ ଆ এই ছাড় দে মতে ছাড় মতে উল্কা উল্কা ছাড় মতে ছাড় করছি କିଏ ବେ ଶଳା? তা বাপ্পা আলার দেখ ହେ ଉଲ୍କା, नहीं ତୁ ଜାଣିନୁ ଏ ରାହୁଲ ମାନସିଂ ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ, ତାଣ୍ଡବକାରୀ ମହାବାତ୍ୟା, ପ୍ରଳୟଙ୍କାରୀ ଭୂମିକମ୍ପ। ତା ସହିତ ପଙ୍ଗା ନେଇଛୁ ମାନେ ନାମ ନବୁ ବେ ଶଳା। এই তু বি জানিনু এ উল্কা গোটা নিয়ার পাহাড় তাকে ছুঁইବାକୁ চেষ্টা করিবু তো জଳି ଯିବେ হারামজাদা। ହଉ ହେଲା, ସମୟକୁ ଅପେକ୍ଷା କର। যা যা তারপরে গোটা লুগড়ার তাকাত এ উল্কাকে ভালো হওয়ার জনা। ମୁଁ ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ ଯା ଜୀବନ ଆକାଶରେ କଳା ବାଦଲ ହେଇ ଢାଙ୍କେ, ତାର ସର୍ବନାଶ ହୁଏ ସର୍ବନାଶ। হ্যাঁ তু কান্দুଛୁ ଏତିକିରେ ଭାଙ୍ଗିଗଲେ କ'ଣ ଚଳିବ? ଚାଲିବାକୁ ଆହୁରି ଅନେକ ବାଟ ଅଛି। ଏ ଅନ୍ଧାରର ଅବସାନ ଘଟିବ। মু পারুনি হলো মু পারুনি। ଏତିକିରେ ଭାଙ୍ଗିଗଲେ କ'ଣ ଚଳିବ? ଚାଲିବାକୁ ଆହୁରି ଅନେକ ବାଟ ଅଛି। ତୁ କ'ଣ ମୋ ସ୍ୱପ୍ନ ପୂରଣ କରିବୁନି? କହ ବା କହ, ତୁ କ'ଣ ପାପି ସହର କରିବୁନି? କହ ବା କହ, କହ ବା କହ, ତୁ କ'ଣ ପାପି ସହର କରିବୁନି? হ্যাঁ মু পারিবি। କହ। মু দুর্গা সাজে এ পাপি মানকু উচিত শাস্তি দেবি। এমানকর ছাতি ফাড়ি রক্ত পি এ নারী সমাজকু সুরক্ষা দেবি। সুরক্ষা দেবি মু নারী সমাজকু। ସାଗର ଶୁଖିବ ବସୁଧା ଜଳିବ ସୂର୍ଯ୍ୟ ବିହେବ ଥୟ ମଣିଷ ଲେଖିବ ନିଜେ ତାର ଭାଗ୍ୟ ଘୁଞ୍ଚିବ ଆତଙ୍କ ଭୟ ସାଗର ଶୁଖିବ ବସୁଧା ଜଳିବ ସୂର୍ଯ୍ୟ ବିହେବ ଥୟ ମଣିଷ ଲେଖିବ ନିଜେ ତାର ଭାଗ୍ୟ ଘୁଞ୍ଚିବ ଆତଙ୍କ ଭୟ সত যদি আল্লাহ এটি সত যদি যিশু এটি সত যদি রাম দুনিয়ার পাপ হেব ক্ষয় ধর্ম হেব জয় ধর্ম হেব জয় ধর্ম হেব জয় ধর্ম হেব জয়
ସୁନାର ଲଙ୍କାପୁର ପାଞ୍ଚାଳି ନିଶ୍ୱାସେ ଜଳିଗଲା କୌରବ କୁଳର ଅହଙ୍କାର ଧର୍ମର ଚିତାରେ ଅଧର୍ମ ଜଳିବ ଏ ରାତି ପାହିବ ସକାଳ ଆସିବ ଅପର ଅନ୍ଧାର ଯାଇପାରେ ନା ସକାଳ ସୂରୁଜ ମୁହଁ